5 ବର୍ଷ ବା 2 ବର୍ଷ ମଧ୍ୟରେ ହିଁ ଆମକୁ ଏ ରୋଗଟା ଜଣାପଡ଼ିଯାଏ। ଲୋକମାନେ କ'ଣ ଭାବସନ୍, ଏ ରୋଗଟା କେତେ ବଡ଼ ରୋଗ, ଲୋକମାନେ ଡରି ଯାଏସନ୍। କିନ୍ତୁ ଡରବାର କିଛି ଆବଶ୍ୟକତା ନାହିଁ। ଏ ରୋଗ ଯଦି ଆମେ ଠିକ୍ ଟାଇମ୍ରେ ଜାଣିପାରନା ଏ ରୋଗଟା କ'ଣ, ଏଇଟା ଲକ୍ଷଣ ଦ୍ୱାରା ଯଦି ଆମେ ଚିକିତ୍ସକଙ୍କ ଠାରୁ ଆମେ ଯଦି ଠିକ୍ ଉପଦେଶ ନେଇକରି ଠିକ୍ ଭିଟାମିନ୍ ବା ଔଷଧ ଯଦି ଖାଇପାରନା ତାହେଲେ ଆମେ ଏ ରୋଗକେ ଆମ ଦେହରୁ ହଟେଇ ପାରମା। ଆମେ ଲୋକଙ୍କୁ ସଚେତନ କରିପାରମା। ଯେହେତୁ ମୁଁ ଗୋଟିଏ ଛାତ୍ରୀ ଏବଂ ମୋର ଦାୟିତ୍ୱ ହେଉଛି ଆଜିର ଏ ବିଷୟବସ୍ତୁରେ ମୋର ଦାୟିତ୍ୱବାନ ବୋଲି ରଖାଯାଇଛି, ତେଣୁ ମୁଁ କହିବି ଯେ ଆମେ ଯଦି ଗୋଟିଏ ଛାତ୍ରୀ ଅଟୁ, ଗୋଟିଏ ଛାତ୍ରୀର ଦାୟିତ୍ୱ ହେଉଛି ଯେ ସେ ଲୋକଙ୍କୁ ସଚେତନ କରିବ। ତେଣୁ ମୁଁ କହିବି ଯେ ମୋର ଦାୟିତ୍ୱ ଏହା ଯେ ମୁଁ ଲୋକଙ୍କୁ କିପରି କରି ବୁଝେଇ ପାରିବି, ଲୋକମାନଙ୍କୁ କେତା ଭାବରେ ସେ ଜିନିଷଟାକୁ ମୁଁ ବୁଝେଇ ପାରିବି ଏବଂ ସେମାନଙ୍କୁ ଏସବୁ ଜିନିଷରୁ ମୁକ୍ତ କରିପାରିବି, ସେମାନଙ୍କ ଡର ବୁଝେଇ ପାରିବି, ଏଟା ହେଉଛି ମୋର। ତ ଏ କାମକେ ଯଦି ମୋତେ ଭଲ ଭାବରେ କରବାର ଅଛେ ତାହେଲେ ଆମକୁ ଆମର ବଡ଼ ବଡ଼ ଯେନ୍ ଚିକିତ୍ସକ ମାନେ ଅଛନ୍ ସେମାନଙ୍କ ପାଖକେ ଯାଇକରି ସେମାନଙ୍କ ସାଙ୍ଗେ ଆମେ ମିଶିକରି ଲୋକଙ୍କର ଘର ଘରକେ ଯାଇକରି ଲୋକମାନଙ୍କୁ ବୁଝାବାର ଅଛି। ଏ ରୋଗଟା କ'ଣ ହେସି, ଯେତେବେଳେ ଆମେ ଆମ ଚତୁଃପାର୍ଶ୍ୱକେ ସଫା ନାଇଁ ରଖୁ ଆମେ କ'ଣ ଭାବସୁ କି ନାଇଁ ଆମକୁ କିଛି ନାଇଁ ହୁଏ, ଆମର ଯାହା ଅଛି ଥାଉ, ଲେକିନ୍ ହେନ୍ତା ଭାବବାର ଦରକାର ନାଇଁ। ଆମେ କ'ଣ କରମା, ନିଜ ଚତୁଃପାର୍ଶ୍ୱ ସଫା ରଖମା ଯାହାଦ୍ୱାରା ମଶା ମାନେ ନାଇଁ ଆସ। ଯେ ଆମର ଚତୁଃପାର୍ଶ୍ୱରେ ବହୁତ ମଶା ମାନେ ବୁଲୁଛନ୍, ଆମେ କେନ୍ତା ଜାଣିମା କି ମଶା, ସେଥିର୍ ଲାଗି ଆମେ କାଁ କରମା ଆମ ଚତୁଃପାର୍ଶ୍ୱ ସଫା ସୁତରା ରଖମା, ଲୋକମାନଙ୍କୁ ସଚେତନ କରମା ସେମାନେ ନିଜ ଚତୁଃପାର୍ଶ୍ୱ ସଫା ସୁତରା ରଖବେ ଭଲସେ ରଖବେ। କାରଣ ଯଦି ମଶା ରହିବା ତାହେଲେ ଆମେ ସୁସ୍ଥ ନାଇଁ ରହୁ, ଆଉ ଯଦି ଆମେ ସୁସ୍ଥ ନାଇଁ ରହିବା ତାହେଲେ ଆମେ ନିଜ ସମାଜକେ ସୁସ୍ଥ କରିନେଇପାରୁ। ଯଦି ଆମେ ଭଲସେ ରହିବା ତ ଆମ ସମାଜ